ସାଙ୍ଗମାନେ ସକାଳୁ ସକାଳୁ କାମ ସାରିକି ରେଡ଼ି ହେଇଗନି ଆମ ଘରକୁ ଯିବା ପାଇଁ। ଆମ ପୁଅ ଆସିସାରିଲାଣି। ଯେହେତୁ ମୋ ସ୍ୱାମୀ ନାହାନ୍ତି, ଆମ ପୁଅକୁ ଫୋନ୍ କରେ, ଆସିକି ନେଇଯାଆନ୍ତି। ଗାଁ ପାଖାପାଖି ହେଇଗଲିଣି। ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇମି। ପାଖାପାଖି ହେଇଗଲିଣି। ଘରେ ପହଞ୍ଚିଲା ବେଳକୁ ମୋ ବାପା ଭାତ ଖାଉଛନ୍ତି। ମୁଁ ଗାଁକୁ ପଳେଇନି ବୁଲିତେ। ସେଠି ଗୋଟେ ଭାଉଜ, ସାନ ମା ଡାକିଲେ, ଭାଉଜ ଘରକୁ ବି ଯାଇଥିନି। ତାପରେ ସାନ ମା ଘରକୁ ଯାଉଛି, ଆମ ଘର ପାଖର ଘର। ସାନ ମା ହାଟୁ ଆସି ସାରିଲା ପରେ ଗୋଟେ ମା ଦେଖାହେଲେ। ସେ ମା ମୋ ସାଙ୍ଗରେ ବହୁତ ଝିଅ ବେଳୁ ଗେଲ ହୁଅନ୍ତି। ତାପରେ ଆମ କୁନି ବାଛୁରୀ ଛୁଆ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ତାକୁ ଧୋଇନି, କୁଣ୍ଡେଇକି ଗେଲ ବି କରିନି। ମୋ ଝିଅ ବହୁତ ଖୁସି ହେଉଛି। ସିଏ ଗୋଟେ କୁନି ଛୁଆ, କୁକୁର ଛୁଆ ଦେଖି ନେଇଛି, ମାଇଁ ମାଇଁ ତାକୁ ଧର। ମୁଁ ତାକୁ ଧୋଇନି ଯେମିତି, ସେ ବହୁତ ଖୁସି ହେଲା। ପୁଣି ଘରକୁ ନେଇଯିବା ପାଇଁ ସେ କହୁଛି, ନା ନା, ନେବାନି। ତାପରେ ଆମେ ଗାଁ ମନ୍ଦିରକୁ ପଳେଇନୁ, ଆମ ମଙ୍ଗଳା ମନ୍ଦିର। ସେଠି ମୋ ଝିଅ ତାର ବର ବର ହେଇ କ'ଣ କହି ପକଉଛି। ଗାଁ ମନ୍ଦିର ଆସିଲା ପରେ ଆମ ଗଞ୍ଜ କୁକୁଡ଼ା ଗୋଟେ ବୁଲୁଛି। ଆମ ଝିଅ ରୋଷେଇ ବାସରେ ନାଗି ପଡ଼ିଛି। ରୋଷେଇ ସାରିଲା ପରେ ଆମ ଝିଅ ଖାଇତେ ଦେଲା ମୋତେ। ଆମ ପୁଅ ତାର ମୋ ସାଙ୍ଗରେ ଗେଲ ହେଉଛି। ତାକୁ ଖାଇବା ପାଇଁ ଡାକୁଛି, ଖାଉନି। ମୁଁ ମୋର ଖାଇନି ବସିକି। ତାପରେ ମୁଁ ପଳେଇନି ଆମ ବିଲକୁ, ମେସିନ୍ରେ ଧାନ କଟା ହେଉଛି। ରହୁଛି ସାଙ୍ଗମାନେ।